ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ପ୍ରଶମନୀକରଣ, ନ୍ୟୁଟ୍ରାଲାଇଜେସନ୍। ଏକ ଅମ୍ଳୀୟ ଦ୍ରବଣ ଏକ କ୍ଷାରୀୟ ଦ୍ରବଣ ପରସ୍ପର ମିଶିଲେ ପ୍ରଶମିତ ହୁଅନ୍ତି। ଏହାଦ୍ୱାରା ଅମ୍ଳର ଅମ୍ଳୀୟ ପ୍ରକୃତି ଏବଂ କ୍ଷାରର କ୍ଷାରୀୟ ପ୍ରକୃତି ଲୋପ ପାଇଥାଏ। ଏହି ପ୍ରଶମନ ପ୍ରତିକ୍ରିୟାରେ ଏକ ନୂତନ ପଦାର୍ଥ ଓ ତାପ ସୃଷ୍ଟି ହୁଏ। ଏହି ପଦାର୍ଥକୁ ଲବଣ କୁହାଯାଏ। ଲବଣ ଅମ୍ଳୀୟ, କ୍ଷାରୀୟ କିମ୍ବା ପ୍ରଶମିତ ହୋଇପାରେ। ଅମ୍ଳ ଓ କ୍ଷାର ମଧ୍ୟରେ ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। ତାହେଲେ ପ୍ରଶମନୀକରଣ କ'ଣ ନା ଅମ୍ଳ ଓ କ୍ଷାର ମଧ୍ୟରେ ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। ଏହି ପ୍ରତିକ୍ରିୟାରେ ଲବଣ ଓ ଜଳ ଉତ୍ପନ୍ନ ହୋଇଥାଏ। ଅମ୍ଳ ପ୍ଲସ୍ କ୍ଷାରକ ଲବଣ ପ୍ଲସ୍ ଜଳ ଉତ୍ପାଦିତ ତାପ। ଲବଣ ଅମ୍ଳ HCl plus sodium hydroxide NaOH କ'ଣ ସୃଷ୍ଟି ହେବ ନା ଖାଇବା ଲୁଣ ପ୍ଲସ୍ ଜଳ ସୃଷ୍ଟି ହେବ। ଦୈନନ୍ଦିନ ଜୀବନରେ ପ୍ରଶମନୀକରଣ କ'ଣ କ'ଣ ସବୁ ବ୍ୟବହାର କରାଯାଏ? ଯେପରିକି ଆମର ବଦହଜମ ପାଇଁ ଆମେ ଆମ ପାକସ୍ଥଳୀରେ ଥିବା ଲବଣ ଅମ୍ଳ ଖାଦ୍ୟ ହଜମରେ ସହାୟକ ହୁଏ। ଆମ ପାକସ୍ଥଳୀରେ ଥିବା ଲବଣ ଅମ୍ଳ ଖାଦ୍ୟ ହଜମରେ ସହାୟକ ହୁଏ। ଏହି ଅମ୍ଳ ଅଧିକ ମାତ୍ରାରେ କ୍ଷରିତ ହେଲେ ଆମ ଖାଦ୍ୟ ବଦହଜମ ହୋଇ ବହୁ କଷ୍ଟଦାୟକ ହୋଇଥାଏ, ହଜମ ହୋଇନଥାଏ, ବହୁତ କଷ୍ଟ ହୋଇଥାଏ। ଏ ବଦଳରେ ଆମକୁ ପ୍ରତି ଅମ୍ଳ ବା ଆଣ୍ଟାସିଡ୍ ଖାଇବାକୁ ପଡ଼ିଥାଏ। ଏହାଦ୍ୱାରା ପ୍ରଶମିତ ହେଇଥାଏ। ପିମ୍ପୁଡ଼ି କାମୁଡ଼ା, ପିମ୍ପୁଡ଼ି କାମୁଡ଼ିଲେ ଆମ ଚର୍ମରେ ଫର୍ମିକ ଅମ୍ଳ ସୃଷ୍ଟି ହୁଏ। କି ଅମ୍ଳ? ଫର୍ମିକ ଅମ୍ଳ ପରି ଅମ୍ଳୀୟ ପଦାର୍ଥ ସୃଷ୍ଟି ହୁଏ, ଯେଉଁ ଯାହାକି ଆମ ଶରୀରକୁ ପୀଡ଼ା ପ୍ରଦାନ କରେ। ଏହା ଉପରେ ଖାଇବା ସୋଡ଼ା କିମ୍ବା କାଲାମିନ ଦ୍ରବଣ ଘଷିଲେ ଏହା ପ୍ରଶମିତ ହୋଇଥାଏ। ଶିଳ୍ପ ଆବର୍ଜନା, ଶିଳ୍ପ ଆବର୍ଜନା ଜଳରେ ମିଶିଲେ କ'ଣ ହୁଏ ନା ଶିଳ୍ପ ଆବର୍ଜନା ଜଳରେ ମିଶିଲେ ଏଥିରେ ଅମ୍ଳ ଜଳକୁ ପ୍ରଦୂଷିତ କରେ। ଯଦି ଅମ୍ଳଟା ଜଳକୁ ପ୍ରଦୂଷିତ କରିବ ତ ସେଥିରେ ଥିବା ମାଛ ଓ ଅନ୍ୟ ଜୀବମାନଙ୍କ ପାଇଁ ଏହା କ୍ଷତିକାରକ ପହଞ୍ଚାଇ ପାରିବ। ଏଣୁ ପ୍ରଥମେ କ୍ଷାରକ ପ୍ରୟୋଗ କରି ଏହି କାରଖାନାରୁ ନିର୍ଗତ ଜଳକୁ ପ୍ରଶମନୀକରଣ କରାଯାଏ, ପ୍ରଶମିତ କରାଯାଏ। ତାପରେ ଏଇଟା ଆମେ ଚିତ୍ର ଦେଖୁଛେ, ବଦହଜମ ରୋଗୀ କ'ଣ ହେଇଛି ନା ବଦହଜମ ରୋଗୀ ନା ତାର ଦେହରେ ଲବଣ ଅମ୍ଳ ଅଧିକ ସୃଷ୍ଟି ହେଇଯାଇଛି, ଯେହେତୁ ତାର ପାକସ୍ଥଳୀରେ ଅମ୍ଳ ସୃଷ୍ଟି ହେବା ଦ୍ୱାରା ଦେହ ପୀଡ଼ା ଲାଗୁଛି ବା ପାକସ୍ଥଳୀ ପୀଡ଼ା ଲାଗୁଛି। ଏଠି ଶିଳ୍ପ ଆବର୍ଜନା ଦେଖୁଛେ, ଶିଳ୍ପ ଆବର୍ଜନା ଅମ୍ଳୀୟ ଅଛି, ସେଥିପାଇଁ ତାକୁ କ୍ଷାରକ ମିଶାଇ ନଦୀକୁ ଛାଡ଼ିବା ଉଚିତ। ନେକ୍ସଟ, ଏ ବିଷୟରୁ ଆମେ ବର୍ତ୍ତମାନ କ'ଣ ଶିଖିଲେ ତା ଦେଖିବା। କ'ଣ ଶିଖିଲେ? ଅମ୍ଳର ସ୍ୱାଦ ଖଟା, କ୍ଷାରକର ସ୍ୱାଦ କ୍ଷାରିଆ, ଲବଣ ସ୍ୱାଦ ଲୁଣିଆ। ଅମ୍ଳ ନୀଳ ଲିଟମସକୁ ନାଲି କରେ, କ୍ଷାରକ ନାଲି ଲିଟମସକୁ ନୀଳ କରେ। ଯେଉଁ ପଦାର୍ଥ ଅମ୍ଳ କିମ୍ବା କ୍ଷାରକ ନୁହେଁ ତାହାକୁ ପ୍ରଶମିତ ପଦାର୍ଥ କୁହାଯାଏ। ଅମ୍ଳ କ୍ଷାରକୁ ଚିହ୍ନିବାରେ କୁ ବ୍ୟବହୃତ ପଦାର୍ଥକୁ ସୂଚକ କୁହାଯାଏ, ଯେପରି ଲିଟମସ, ହଳଦୀ ଓ ମନ୍ଦାର ଫୁଲ। ଅମ୍ଳ ଓ କ୍ଷାରକ ମିଶିଲେ ଉଭୟ ପ୍ରଶମିତ ହୋଇ ଲବଣ ସୃଷ୍ଟି ହୁଏ। ଲବଣ ଅମ୍ଳୀୟ, କ୍ଷାରୀୟ କିମ୍ବା ପ୍ରଶମିତ ପଦାର୍ଥ ହୋଇପାରେ। Thanks.